ଫ୍ରେଣ୍ଡସ୍, ତେବେ ମାତ୍ର 24 ଘଣ୍ଟାରେ ସମ୍ପୂର୍ଣ୍ଣ ମୂଳପୋଛ ହୋଇଗଲା କାଶ୍ମୀରର ଏହି ଆଲକାଇଦା ଆତଙ୍କବାଦୀ ସଂଗଠନ। ତେବେ କ'ଣ ରହିଛି ଏହା ଉପରେ ଡିଟେଲ୍, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଫ୍ରେଣ୍ଡସ୍, ଆମେ ଦେଶ ବିଦେଶର ଖବର ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ କାଶ୍ମୀର ଘାଟିରେ ସକ୍ରିୟ ଥିବା ଗଜୱାଲା ହିନ୍ଦ ନାମକ ଏକ ଆତଙ୍କବାଦୀ ସଂଗଠନ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ତେବେ ଏହି ସଂଗଠନର କୌଣସି ସଦସ୍ୟ ଜୀବିତ ନଥିବା କଥା ଜାମ୍ମୁ କାଶ୍ମୀର ବର୍ତ୍ତମାନ ଦାବି କରିଛି। ତେବେ 24 ଘଣ୍ଟାରେ ଦୁଇଟି ପୃଥକ ଏନକାଉଣ୍ଟରରେ ଏହି ସଂଗଠନର ସାତ ଜଣ ସଦସ୍ୟ ନିହତ ହୋଇଛନ୍ତି। ତେବେ ପ୍ରଥମ ଏନକାଉଣ୍ଟରରେ ପାଞ୍ଚ ଜଣ ଓ ଦ୍ୱିତୀୟ ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ଜାମ୍ମୁ କାଶ୍ମୀର ପୋଲିସ ଦାବି କରିଛି। ଏବଂ ଫ୍ରେଣ୍ଡସ୍, ତାଙ୍କ ପାଖରୁ ମଧ୍ୟ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏହି ନ୍ୟୁଜ୍ଟି କିପରି ଲାଗିଲା, ତାହା ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।